ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡିରେ ଜାଣନ୍ତି ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି କମେଣ୍ଟରେ ଜଣେଇବେ। ଆମେ କଣ କରିବା ନା 10 ଧାଡି 15 ଧାଡି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର 5 ଧାଡିରେ। ଆଜିର ଭିଡିଓରେ କଥା ହେବା ବିରବଲ ସାହାଣୀଙ୍କ ବିଷୟରେ 10 ଧାଡିରେ। ବିରବଲ ସାହାଣୀ ଜଣେ ପ୍ରସିଦ୍ଧ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଏବଂ ଜୀବାଶ୍ମ ବିଜ୍ଞାନୀ ଥିଲେ। ତାଙ୍କର ଜନ୍ମ 14 ନଭେମ୍ବର 1891ରେ ବେରା ବର୍ତ୍ତମାନ ପାକିସ୍ତାନରେ ହୋଇଥିଲା। ବିରବଲ ସାହାଣୀ ଜୀବାଶ୍ମ ଉଦ୍ଭିଦ ଉପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଜଣାଶୁଣା। ସେ ଭାରତରେ ମିଳୁଥିବା ଜୀବାଶ୍ମ ମାଧ୍ୟମରେ ପ୍ରାଚୀନ ଉଦ୍ଭିଦ ଜୀବନ ଅଧ୍ୟୟନ କରିଥିଲେ। ସେ ଭାରତୀୟ ଉପମହାଦେଶରେ ଉଦ୍ଭିଦ ବିବର୍ତ୍ତନର ଇତିହାସକୁ ବୁଝିବାରେ ସାହାଯ୍ୟ କରିଥିଲେ। ବିରବଲ ସାହାଣୀ ଲକ୍ଷ୍ନୌରେ ବିରବଲ ସାହାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଓସାଇନ୍ସ ପ୍ରତିଷ୍ଠା କରିଥିଲେ। ସେ ରୟାଲ ସୋସାଇଟି ଫେଲୋସିପ୍ ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ ଉଦ୍ଭିଦ ବିଜ୍ଞାନୀ ଥିଲେ। ସାହାଣୀ ଗୋଣ୍ଡାୱାନା ଉଦ୍ଭିଦର ଅଧ୍ୟୟନରେ ବହୁଳ ଅବଦାନ ରଖିଥିଲେ। ସେ ଭାରତରେ ବୈଜ୍ଞାନିକ ଶିକ୍ଷା ଏବଂ ଗବେଷଣାକୁ ମଧ୍ୟ ସମର୍ଥନ କରିଥିଲେ। ବିରବଲ ସାହାଣୀକୁ ଭାରତରେ ଜୀବାଶ୍ମ ବିଜ୍ଞାନର ପ୍ରବର୍ତ୍ତକ ଭାବରେ ମନେ ରଖାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥା। ତାହେଲେ ରହୁଛି, ଦେଖା ହେବା ଭିଡ଼ିଓରେ। ନମସ୍କାର।